ଆଜି ସୁନ୍ଦର ଗପଟି ଶୁଣିବା। ରାଗି କଇଁଛ ଆଉ ହଂସ। ଗୋଟେ ସୁନ୍ଦର ଗାଁଟେ ଥିଲା। ସେଠି ଗୋଟେ ସୁନ୍ଦର ପୋଖରୀଟେ ଥିଲା। ସେ ପୋଖରୀରେ ଗୋଟିଏ କଇଁଛ ଆଉ ଦୁଇଟି ହଂସ ରହୁଥିଲେ। ତିନି ଜଣ ବହୁ ଦିନେ ପୋଖରୀଟି ଶୁଖିବାକୁ ଲାଗିଲା। ପାଣି କମିଗଲା। ହଂସ ଭାବିଲା ନୂଆ ପୋଖରୀ ଖୋଜିବା। ସେମାନେ କଇଁଛକୁ କହିଲେ ତାଙ୍କ ସାଙ୍ଗରେ ଯିବା ପାଇଁ। କଇଁଛ କହିଲା, ମୁଁ ଉଡ଼ି ପାରିବି ନାହିଁ, କେମିତି ଯିବି? ତେବେ ହଂସମାନେ ଉପାୟ କଲେ କି ଗୋଟିଏ ବାଡ଼ି ସାହାଯ୍ୟରେ କଇଁଛ ମୁହଁରେ ଧରିବ ଆଉ ସେମାନେ ଦୁଇପଟେ ଧରି ଉଡ଼ିଯିବେ। ସର୍ତ୍ତ କିନ୍ତୁ ଥିଲା, କଇଁଛ ରାସ୍ତାରେ କିଛି କହିବ ନାହିଁ। କଇଁଛ ଭାରି ରାଗି ଥିଲା, କିନ୍ତୁ ତଥାପି କଇଁଛଟି ସର୍ତ୍ତ ମାନିଗଲା। ଉଡ଼ିବା ଆରମ୍ଭ ହେଲା। ଲୋକମାନେ ଆକାଶକୁ ଦେଖିଲେ ଆଉ ହସିଲେ ଆଉ କଥା ହେଲେ। କଇଁଛ ନିଜ ରାଗ ସମ୍ଭାଳି ନ ପାରି ମୁହଁ ଖୋଲିଦେଲା ଆଉ ତଳେ ପଡ଼ିକି ମରିଗଲା। ଏଥିରୁ ପିଲାମାନେ ଆମକୁ କ'ଣ ଶିକ୍ଷା ମିଳିଲା? ଆମେମାନେ କେବେ ରାଗିବା ନାହିଁ, ଅନୁଶାସନ ମଧ୍ୟ ଛାଡ଼ିବାନି। ଯଦି କଇଁଛଟି ହଂସମାନଙ୍କର କଥା ମାନିଥାନ୍ତା, ସିଏ ଆଜି ତଳେ ପଡ଼ିନଥାନ୍ତା।